गुड मॉर्निंग ସାଙ୍ଗମାନେ ମୁଁ ଏକ ସୁନ୍ଦର ଭିଡ଼ିଓ ଏକ ସୁନ୍ଦର ଫୁଲରୁ ହିଁ ଆରମ୍ଭ କରିଛି। ତ ସାଙ୍ଗମାନେ ଦେଖନ୍ତୁ ଏଠି ମୁଁ ଗାଧୋଇ ପାଧୋଇ ଠାକୁର ପୂଜା ସାରି ଧାନ ବସ୍ତା କରିବାକୁ ଚାଲି ଆଇଲି। ତ ସାଙ୍ଗମାନେ ମୁଁ ତ ଧାନ 2500ରେ ବିକ୍ରି କଲି କୁଇଣ୍ଟାଲ ପିଛା। ତ ଆପଣମାନେ କେତେରେ ବିକ୍ରି କଲେ କମେଣ୍ଟରେ ନିଶ୍ଚୟ କହିବେ। ମୋ କଥା ତ କେବେ ବିଶ୍ୱାସ କରିବେନି, ମୋତେ ଜଣା। ତ ସାଙ୍ଗମାନେ ତାପରେ ବସ୍ତା କଲା ପରେ ମୁଁ ଏଠି ଦ୍ୱିପହର ରୋଷେଇ କରିବାକୁ ଚାଲି ଆଇଲି। ଭାତ ବସାଇ ସାରି କିଛି ପନିପରିବା ମୁଁ ଏଠୁ କାଟି ନେଉଛି। ପନିପରିବା କାଟିଲା ପରେ ତରକାରୀ କଲି। ତରକାରୀ କରିସାରିଲା ପରେ ଫୁଲକୋବି ଆଳୁକୁ ମୁଁ ଭଲସେ ତେଲିଆ ତେଲିଆ କରି ଭାଜି ନେଲି, ପାଟିକୁ ଟିକେ ଯେମିତି ଭଲ ହିଁ ଲାଗିବ। ତ ସାଙ୍ଗମାନେ କାମ ସରିଲା ପରେ ଏଠି ଦେଖନ୍ତୁ ମୋ ହଜବେଣ୍ଡକୁ ଖାଇବାକୁ ଦେଲି। ଖାଇବାକୁ ଦେଲା ପରେ ମୋ ପୁଅ ଯାଇଥିଲା ନବୋଦୟ ଏକ୍ଜାମ୍ ଦେବାକୁ ଭଦ୍ରକ। ସେ ଆସିଲା ମୁଁ ତାକୁ ଖାଇତେ ପିଇତେ ଦେଇଦେଲି। ତାପରେ ବେଳଉତା ହୋଇଯାଇଥିଲା, ଘର କ୍ଲିନ୍ କରିଦେଲି। କଲା ପରେ ଏଠି ଦେଖନ୍ତୁ ସନ୍ଧ୍ୟାବେଳେ ଆମେମାନେ କିଛି ଟିକେ ପକୁଡ଼ି ଖାଇ ଦେଇଥିଲୁ। ଖାଇସାରିଲା ପରେ ପିଲାମାନେ ଦେଖନ୍ତୁ ଏଠି ସନ୍ଧ୍ୟାବେଳେ କେମିତି ବଦମାସ ହେଉଛନ୍ତି।